ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଜି ସକାଳ 4:30ରୁ ଉଠିକି ମୁଁ ବ୍ରସ୍ କରିକି ଗାଧୋଇ ପାଧୋଇ ରେଡ଼ି ହେଇଯାଇଥିଲି, କାହିଁକିନା ଆଜି ମା ଘଟଗାଁ ତାରିଣୀଙ୍କ ପାଖକୁ ଯିବାର ଥିଲା। ଆମର ଗୋଟେ କୁନି ପୁଅର ଚୁଟି ପଡ଼ିବାର ଥିଲା। ତ ଆମେ ସକାଳୁ ବାହାରି ଯାଇଥିଲୁ, କିଛି ଖାଇନଥିଲୁ। ଏଇଠି ସମସ୍ତେ ବିନା ପିଆଜ ରସୁଣରେ ଇଟିଲି ଘୁଗୁନି ଖାଇଥିଲୁ, ବହୁତ ଟେଷ୍ଟି ଥିଲା। ତାପରେ ଫାଇନାଲି ମାଆଙ୍କ ପାଖକୁ ବାହାରି ଯାଇଥିଲୁ। ମାଆଙ୍କ ଆଗମନରେ ବାହାରିଲା ପରେ ଆସିକି ମାଆଙ୍କ ପାଖରେ ପହଞ୍ଚି ଯାଇଥିଲୁ। ମାଆଙ୍କ ପାଖରେ ପହଞ୍ଚିଲା ପରେ ବହୁତ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ମୁଁ ଏଠିକି ଆସିଲି। ବହୁତ ଛୋଟବେଳେ ମୁଁ ଆସିଥିଲି। ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ତାପରେ ମାଆଙ୍କ ଦର୍ଶନ ପରେ ଏଇଠି ଆମେ କିଛି ଖାଇ ଦେଇଥିଲୁ, କାହିଁକିନା ସକାଳୁ କେହି କିଛି ଖାଇନଥିଲେ। ଏଠି ଭାତ ଭାତ ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଗୁଣ୍ଡିଚା ଘାସି। ଏ ଜାଗାଟା ବହୁତ ସୁନ୍ଦର ହେଇଛି, ମାଆଙ୍କର ମନ୍ଦିର ଠାରୁ ଟିକେ ଦୂରରେ। ଏଇଟା ଗୋଟେ ୱାଟରଫଲ୍। ଏଠି ଫିଷ୍ଟ ଫିଷ୍ଟ କରିବା ପାଇଁ ବି ବହୁତ ଭଲ ଜାଗା ଅଛି। ବହୁତ ବଢ଼ିଆ ହେଇଛି ଜାଗାଟି। ଝରଣା ଆମର ପାଣି ଦେଖନ୍ତୁ, ଏଠି ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟି। ଆମେ ଏତେ ଏନ୍ଜୟ କରିଥିଲୁ ଯେ ମୁଁ ଜାଣିପାରୁଥିବେ, ମୋ କଥାବାର୍ତ୍ତାରେ ମୋ ତଣ୍ଟି ପଡ଼ିଯାଇଛି, ମୁଁ କଥା ବି କହିପାରୁନି। ବହୁତ ସୁନ୍ଦର ହେଇଛି ଜାଗାଟି। କେବେ ଆପଣମାନେ ଆସିଲେ ଏଇ ଜାଗାରୁ ନିହାତି ବୁଲିକି ଯିବେ। ଯଦି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦରକାର, ତାହେଲେ କମେଣ୍ଟରେ ନିହାତି ଜଣାଇବେ, ମୁଁ ଫୁଲ୍ ଭିଡ଼ିଓ ଅପଲୋଡ଼ କରିବି। ଏଇଠି ବୁଲାବୁଲି କରିସାରିଲା ପରେ ଏଇଠି ଟିକେ ଗୁପଚୁପ୍ ଖାଇ ଦେଇଥିଲୁ ଆମେ ତିନି ଜଣ ମିଶିକି। ଏ ଭାଇଙ୍କ ଗୁପଚୁପ୍ଟି ବହୁତ ଟେଷ୍ଟି ଲାଗିଥିଲା। ଯଦି ଆପଣମାନେ କେବେ ଆସନ୍ତି, ୟାଙ୍କ ପାଖରୁ ନିହାତି ଖାଇବେ। ଭାଉଜ ଆମର ଏଇଠି କାକୁଡ଼ି ନେଇ ଆସିଥିଲେ। ତାପରେ ଏଇ ଭାଇଙ୍କ ପାଖରୁ ଆସିକି ଟିକେ ଆମେ ବାରମଜା ଖାଇ ଦେଇଥିଲୁ। ବାରମଜାଟା ବି ବହୁତ ଟେଷ୍ଟି ହେଇଥିଲା। ଏଠି ବାରମଜା ଖାଇସାରିଲା ପରେ ଆମେ ଘରକୁ ଫେରିଥିଲୁ। ଏ ବାଟରେ ଦେଖନ୍ତୁ, ଭିଉଟି କେତେ ସୁନ୍ଦର ଲାଗୁଛି। ତାପରେ ଫେରିଲା ପରେ ଏଇଠି ଧାମନଗର ବଜାରରେ ଆମେ ଟିକେ ମୋମୋ ଖାଇ ଦେଇଥିଲୁ।